ମୋନାଲିସା ଭଳିଆ ମାଇକିନାଟେ ପାଇଛି ନା ଚର୍ବି ତ ନିଶ୍ଚୟ ହବ। ବହୁତ ଚର୍ବି ହେଉନି ଦେଖୁଛି। ଚର୍ବି ହବନି କେମିତି? ମୋନାଲିସା ଭଳିଆ ମାଇକିନାଟେ ପାଇଛି। ଏମିତି କହିବାକୁ ତମକୁ ଲାଜ ଲାଗୁନି? ଆରେ ସାରୁକୁ କଣ ତୁ ଚାକର କରୁଛୁ? ଆପଣ ବୋଲି କହ। ଏଭଳି ଗୋଟେ ଚରିତ୍ର ଲୋକକୁ ଆପଣ କହିବାକୁ ବିବେକ ମତେ ବାଧା ଦଉଛି। ଏ ଜଗନ ମୋ ସମ୍ଭାଳି କଥାବାର୍ତ୍ତା କର। তোর যেମିତି মনে ଥାଏ ଏଇଟା ମୀନା କେତନ ମହାକୁଡ଼ର ଗେଷ୍ଟ ହାଉସ। अबे दो खटी दो पाखे रख। अबे कह କାହିଁକି ମୋନାଲିସାର ଜୀବନକୁ ନଷ୍ଟ କରୁ? दो खटी दो पाखे रख। प्रथमे आगे कह से मोनालिसार जीवनटाକୁ ତୁ କାହିଁକି ନଷ୍ଟ କରୁ? ଭାଇ ଏ କଥା ପଚାରିବାକୁ ତୁ କିଏ? ହଁ କାହିଁକି ନା ମୁଁ ତାକୁ ଆଣି ତୋ ପାଖରେ ଛାଡ଼ିଥିଲି। ମାଗଣାଟାରେ ଛାଡ଼ି ନଥିଲି ରେ ପୁଅ। ସେ ବାବଦ ପାଇଁ ଅନେକ ଗୁଡ଼ିଏ ରକମ ଦିଆ ହେଇଥିଲା। ରକମ ଟଙ୍କା ନେଇଥିଲି ଆଣି ଛାଡ଼ିଦେବା ପାଇଁ, ଇଜ୍ଜତ ନେବା ପାଇଁ ନୁହେଁ। ଇଜ୍ଜତ ନ ନେଇଥିଲେ